सैंडविच हो गला 3 घंटा रे। चलो भाई देखो अब मैं क्या करता हूँ। मैं भी केटा हलाई देखी दबा। 1:55 1:55 बाहर राती है ये सैंडविच कौन सैंडविच है जी? कौन है ये लोग, कहाँ से आते हैं ये? दिस इज मक्का पियाज। ସେଇଟା କଣ ବି କାକୁଡ଼ି ପଡ଼ିବ ତା ଦେହରେ? यस सर सिजुआन सॉस ଇଲୋ ବୋପା ଟିକେ ହେଲେ पेरी पेरी स्प्रिंकलर ନାଇଁ ଆଉ ଟିକେ ସ୍ୱାଦ ଅନୁସାରେ टाटा सॉल्ट ସେଇଟା କଣ? ଟିକେ ପଡ଼ିବ ଆମର। ଏଟା ହେଲା ଆମର ହେଲା ଏଟା ହଉଛି 12 ପ୍ରକାର ମସଲା ମିଶିକି ଏଟା ହେଇଛି। ହଁ ଏଇଟା କହିବୁନି ଆମେ ଏଟା ଆମ ସିକ୍ରେଟ କେବଳ ଏଇଟା ସ୍ୟାଣ୍ଡୱିଚ ପାଇଁ। ହଁ କେବଳ ସ୍ୟାଣ୍ଡୱିଚ ତୁ ଚେଚୁ କେବେ ସ୍ୟାଣ୍ଡୱିଚ ଆଉ ଆଦେରେ ଟିକେ ପଡ଼ିବ ଜିରା ଗୁଣ୍ଡ। ଏଇଟା ଜିରା ଏଇ ମଝିଟା ସିକ୍ରେଟ ଏଟା ହେଲା ସ୍ପେଶାଲ ମସଲା। ଓକେ ସେଇଟା କହି ଏଟା ପଡ଼ିନି ହଁ। ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ମୁଁ ତ ସେଇଆ କହିଲି ଲଙ୍କା ଗୁଣ୍ଡ କଣ ପଡ଼ିଲାନି କାହିଁ ପଡ଼ିଲାନି? ଗାଇସ୍ ଲଙ୍କା ଗୁଣ୍ଡ ଇଜ ଶେଷ। ଆମକୁ ଆଣିବାକୁ ପଡ଼ିବ ଆମ ଷ୍ଟୋର ରୁମ୍। ଇଏ ହେଇଗଲା ତାପରେ କର୍ଣ୍ଣକୁ ଏମିତି ଟିକେ ପକେଇଦେବେ। ତା ପୂର୍ବରୁ କ'ଣ ସେଇଟା ଚିଜ୍ ଦିଆ ହେଇଗଲା ଅମୁଲ ଚିଜ। ଯଦି ସ୍ୟାଣ୍ଡୱିଚ ମେକର ନାହିଁ ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଜଣେ ଆମେ ଅଛନ୍ତି। ବାହାଘର ଆଉ ବ୍ରତଘରରେ ବି ଯାଉଛୁ। ଏଇଟା କେତେ ମିନିଟ୍ ରହିବେ? ଏଟା ସମୟ ହିସାବରେ ଗୋଟେ 2.5 ମିନିଟ୍ ରହିବ। 2.5 ମିନିଟ୍ ତ ସମୟ ଦେଖିନ? ନା ଆମେ ଏକ୍ସପିରିଏନ୍ସ ବାଲା ଦେଖି ବ୍ରତ କରି ଯାଉଛ ନା? 1 minute 37 seconds later. ଇଏ ଆର ଏଇଠି କ୍ୟାସଅପ୍ ପ୍ଲାନ୍ ଖେଳୁଛି। ସିଝେଇକି ଆଇଲା ପିଆଜ ଆଉ କାକୁଡି କିଏ କାଟିକି ଆଇଲା। ହଁ ଠିକ୍ ଅଛି ଗାଇଜ୍ ଆକୁ କ'ଣ ଆୱାର୍ଡ଼ ଦିଆହବ କୁହ? 3ଟା 13 ହେଇଗଲା ଗାଇସ୍ ଦେଖନ୍ତୁ 3ଟା 13ରେ କୋଲ୍ଡ ଡ୍ରିଙ୍କସ୍ ଟିକେ କମ୍ ଥଣ୍ଡା। ସ୍ୟାଣ୍ଡୱିଚ୍ ହେଇଗଲା 3 ଘଣ୍ଟାରେ। ଇଏ ବନେଇଛନ୍ତି ଜିତାଇ ଯିଏକି ଆପଣଙ୍କୁ ଯଦି ସ୍ୟାଣ୍ଡୱିଚ୍ ଯଦି ଦରକାର ତାହେଲେ ଆଙ୍କୁ କଣ୍ଟାକ୍ଟ କରିପାରିବେ ଏଇ ଲୋକଙ୍କୁ। ଇଏ ବ୍ରତ ଘରେ ବି ଯାଆନ୍ତି ବାହାଘରେ ଯାଆନ୍ତି ଓନ୍ଲି ବାଙ୍ଗଲୋରରେ। ଏଥିପାଇଁ ଆଗ ଦେଖି ଗୋଟେ ଗୀତ ମନେ ପଡୁଛି ନିର୍ମା ୱାशिଂ ପାଉଡର ନିର୍ମା दूध की सफेदी निर्मा से आई रंगीन कपड़ा से खिल खिल जाए सबकी पसंद निर्मा निर्मा। बंद करो हाथ जोड़ के मैं पूरा निर्मा वाला देखो। अरे निर्मा वाला कॉपीराइट कर दो। ଆମେ ବୋଲିଛୁ କ'ଣଟା ଗୀତ ନେଇଛୁ? जितो से जो निर्मा ऊपर से जो छोटा छोटा जो घुरुदव से तू କେମିତି ସେ ତ ଗୋରା ତୁ କୋଳା ए छोटा देख नहीं मजा आया।